ରବିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ପରିବାର ସମସ୍ତେ ଏକାଠି ବସି ନୂଆ ଖାଇବେ। କିଣାକିଣି ପାଇଁ ବଜାରରେ ଭିଡ଼, ଚାକିରି ପାଠପଢ଼ାକୁ ନେଇ ଯେଉଁମାନେ ବାହାରେ ଥିଲେ ସେମାନେ ଘରକୁ ଫେରିଲେଣି। ଶିବଡ଼ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର, ପାର୍ଶ୍ୱ ଦେବାଦେବୀଙ୍କ ସଫାସୁତୁରା ସାଙ୍ଗକୁ ସିନ୍ଦୁର ଲଗା ଅଳଙ୍କାର ସଫେଇ କାର୍ଯ୍ୟକ୍ରମ କରିଛନ୍ତି ପୂଜକମାନେ। ରବିବାର ନୂଆଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। ଗଣପର୍ବ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ଘରେ ଘରେ ତ ପ୍ରସ୍ତୁତି ଜୋରଦାର। ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠ ବି ଚଳଚଞ୍ଚଳ। ମନ୍ଦିରରେ ସଫେଇ କାମ ଓ ପାର୍ଶ୍ୱ ଦେବାଦେବୀଙ୍କ ସିନ୍ଦୁର ଲଗା କାମ ସାରିଛନ୍ତି ପୂଜକ। ମନ୍ଦିର ପରିସରରେ ଥିବା ଛିନ୍ନମାତା, ମଙ୍ଗଳା, ଦୁର୍ଗା, ଗଣେଶ, ନରସିଂହଙ୍କୁ ସିନ୍ଦୁର ଲଗା କାମ ସରିଛି। ନବାନ୍ନ ଲାଗି ଦିନ ମା ପିନ୍ଧିବେ ବିଭିନ୍ନ ଅଳଙ୍କାର, କଙ୍କଣ, ମୁକୁଟ, କର୍ଣ୍ଣାଚଳ, ବେଲପତ୍ର, ମାଳି, ପଦକ, ନୋଥ, ଲଲାଟ ପଟି ଆଦି ସଫେଇ କରାଯାଇଛି। ଯେହେତୁ ଏଇଟା ଆମର ନୂଆଖାଇ, ସବୁ ନୂଆ ହେବାର କଥା, ବୋଲେ ଆମେ ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ଷକ ତିନି ଥର ଲଗାଉଛୁ ସିନ୍ଦୁର, ନୂଆଖାଇ ଦଶହରା ଚୈତ ମାସେ, ଆଉ ଅଳଙ୍କାର ବିଲ୍ ନୂଆଖାଇ ଦିଗେ ସଫା କରସୁଁ ଆଉ ଦଶହରା ମାସ ଦିଗେ ସଫା କରସୁଁ। ଯେନ୍ଟାକି ଆମର ଦୁଇ ଦିନ ଆଗରୁ ନାଇଁ କଲେ ଆମେ ବାକି କାମ କରିନପାରୁ ବୋଲିକି ଦୁଇ ଦିନ ଆଗରୁ ସବୁ କାମ ସାରବାକେ ପଡ଼ସି। ସବୁ ମାଙ୍କ ପାର୍ଶ୍ୱ ଦେବାଦେବୀ ମାଙ୍କୁ ସିନ୍ଦୁର ଲଗାଇବା କାମ ଚଳିଛି। ହେଲାଣି ମୁଁ ଯେବେରୁ ସାନ ଥିଲି ବାପା କାକାକୁ ଦେଖିକି ଆସୁଛି, ଏହାପରେ ସିନ୍ଦୁର ଲଗାଇ ସାରିଲେ ମା ଯେଉଁ ମା ଭୁବନେଶ୍ୱରୀ ତାଙ୍କ ପାର୍ଶ୍ୱ ଦେବାଦେବୀ ପିତର ଦେବୀ ଦେବତା ଅଛନ୍ତି, ତାଙ୍କୁ ତାଙ୍କୁ ମାଜିବା ଅଛି ତାଙ୍କୁ ସଫା କରିବା ପାଇଁ। ରବିବାର 9:12-9:27 ମଧ୍ୟରେ ଲାଗି ହେବ ନବାନ୍ନ। ନୂଆ ଖାଇଲା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି। ସେପଟେ ମାଙ୍କ କାମରେ ନିୟୋଜିତ ହୋଇ ଖୁସି ପ୍ରକଟ କରନ୍ତି ସଫେଇ କାମ କରୁଥିବା କାରିଗର। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁର ଓ ସମଲେଇ ମନ୍ଦିର ଆସିବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରସ୍ତୁତି ଜୋରଦାର ଚାଲିଥିବା କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ସମସ୍ତ ପ୍ରକାର ପ୍ରସ୍ତୁତି ନୂଆଖାଇ ପାଇଁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଆମେ ମାଆଙ୍କର ଯେଉଁ ପ୍ରଭା ସଫେଇ କାର୍ଯ୍ୟକ୍ରମ ହେଉ, ମାଆଙ୍କର ବିଭିନ୍ନ ଅଳଙ୍କାରର ସଫେଇ ହେଉ, ସେସବୁ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ କରାଯାଉଛି, ଏବଂ ବିଶେଷ କରି ରୂପା ପ୍ରଭାର ସଫେଇ ପାଇଁ କଟକରୁ କାରିଗରମାନେ ଆସିକି ତାକୁ ସଫେଇ କରୁଛନ୍ତି। ମନ୍ଦିର ଭିତରେ ଚୂର୍ଣ୍ଣ ଦେବା କାମ ହେଉ, ରଙ୍ଗ କରିବାର କାମ ହେଉ, ସମସ୍ତ କାର୍ଯ୍ୟକ୍ରମ, ଗର୍ଭଗୃହର ସଫେଇ, ଏସବୁ କାର୍ଯ୍ୟକ୍ରମ ସରିସାରିଛି। ଆଜି ବିଶେଷ କରି ମାଆଙ୍କ ପାଖରେ ସିନ୍ଦୁର ଲଗାଇବାର କାର୍ଯ୍ୟକ୍ରମ ଅଛି। ବର୍ଷକେ ଥରେ ଆସିଛି ପର୍ବ, ନୂଆ ପିନ୍ଧିବା ସହ ନୂଆ ଖାଇବେ ଏବଂ ନିଜ ଲୋକଙ୍କୁ ଭେଟିବେ, ନାଚ ଗୀତର ଆସର ମଧ୍ୟ ଜମିବ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।